ଆରେ ଝିଅ ତୁ ଏମିତି ହଠାତ୍ ଚାଲି ଆସିଲୁ? ମା ମୁଁ ସେ ଘର ଛାଡି ଚାଲି ଆସିଛି। କଣ ତୁ ଘର ଛାଡି ଚାଲି ଆସିଛୁ? କାଇଁ କଣ ହେଲା କି ତୋର? ଟଙ୍କାଟେ ରୋଜଗାର କରିବାର ତାର ମୁଣ୍ଡ ନାହିଁ। ମୁଁ ଆଉ କେତେ ଦିନ ତା ଘରେ ଆଡଜଷ୍ଟ କରିକି ରହିବି? ଭଲ କଲୁ ଚାଲି ଆସିଛୁ। କାଇଁ ସେ ଓଷାଟେ ପାଖରେ ପଡି ରହିବୁ? ମୋର କଣ ଘର ଦ୍ୱାର ନାହିଁ ରହିବାକୁ? ତୋର ଆଉ କୁଆଡେ ଯିବା ଦରକାର ନାହିଁ। ତୁ ଆଜିଠୁ ଏଇ ଘରେ ରହିବୁ। ଭାଇର ବାହାଘର ପରେ। ଆରେ ବୋହୁ ତୋର କଣ ହେଇଛି? ତୁ ଏମିତି ମୁହଁ ଫୁଲେଇଛୁ କଣ ପାଇଁ? ମା ତମର ସେ ଝିଅ କେତେ ଦିନ ଆଉ ଏ ଘରେ ପଡିକି ରହିବ? ମା ତମେ ତ ଜାଣିଛ ଆମର 3 ବଖରା ଘର। ଗୋଟେ ବଖରାରେ ତମେ ରହୁଛ, ଆଉ ଗୋଟେ ବଖରାରେ ତମ ପୁଅ ଆଉ ମୁଁ ରହୁଛୁ। ଆଉ ଗୋଟେ ବଖରାକୁ ତମ ଝିଅକୁ କହିଦିଅ ଜଲ୍ଦି ଫାଙ୍କା କରିବ। ମୋ ଭାଇ ଭାଉଜ ଆସିଛନ୍ତି, ସେମାନେ ସେଇଠି ରହିବେ। ତାକୁ ଏ ଘରୁ ଜଲ୍ଦି ବିଦା କର। ସେ ରହିଲେ ମତେ ଜମା ବି ଭଲ ଲାଗୁନି। ଆରେ ବୋହୁ ମୁଁ ତ ତାକୁ କହି କହି ଥକି ଗଲିଣି ଯେ ଦେଖ ଝିଅ ଏବେ ତ ତୋ ଭାଇ ବାହାଘର ହେଇଗଲା, ଆଉ ଏବେ ତୁ ତୋ ଶାଶୁ ଘରକୁ ଚାଲିଯା, ତଥାପି ସେ ଶୁଣୁନି। ମା ମା ତୁ କଣ ଏତେ ଜଲ୍ଦି ବଦଳି ଗଲୁ? ମା ତୁ ହିଁ ତ ମତେ ସେତେବେଳେ କହିଥିଲୁ ଏ ଘରେ ରହିବା ପାଇଁ, ଆଉ ଆଜି ଭାଇ ବାହା ହେଇଗଲା ବେଳେ ତୁ ମତେ ଏମିତି କହିଦେଲୁ। ହଁ ମୁଁ କଣ ଭୁଲ କରିଦେଲି? ସଂସାର ଭିତରେ ଘର କରିଥିଲେ ପଥର ପଡିଲେ ସହି। ଦୁନିଆରେ ବହୁତ ଲୋକଙ୍କ ସ୍ୱାମୀ ବେରୋଜଗାରିଆ ଆଉ ଅଳସୁଆ, କାହିଁ ସେମାନେ ତ ଆସିକି ବାପ ଘରେ ପଡି ରହୁନାହାନ୍ତି? ବାହାଘର ପରେ ଝିଅମାନେ ବାପ ଘରେ ପଡି ରହିବା ବଦଳରେ ନିଜ ଜୀବନକୁ କିପରି ସୁଧାରି ନେବେ ସେଥିପ୍ରତି ଧ୍ୟାନ ଦେବା ଉଚିତ।